ताजा खबर को देखिबा पई पाखर थिबा बेल आइकन दबांतु आम टिप को सब्सक्राइब करंतु आपण देखु छंती आम टीवी। दिव्यांग बाप झो पई सहाय्य अपेक्षा मयूरभंज जिला मोरडा ब्लॉक रो मोरडा गांव रो 3 मास रो झियो निश्वास नेबा को कष्ट होउछि। ତାଙ୍କ ବାପାଙ୍କ ନାମ ଦୀପୁମୁଖୀ। ଅତ୍ୟନ୍ତ ଗରିବ ହୋଇଥିବାରୁ ଝିଅକୁ ଚିକିତ୍ସା କରିବା ଦୂରର କଥା, ପରିବାର ଚଳାଇବା ପାଇଁ ତାଙ୍କ ପାଇଁ କାଠିକର ପାଠ ହୋଇପଡ଼ିଛି। ପରିବାର ଲୋକେ ଅନୁରୋଧ କରି କହିଛନ୍ତି ଆମ ଝିଅକୁ ଭଲ କରିଦିଅନ୍ତୁ ସରକାର। ତେବେ ସ୍ଥାନୀୟ ଜନସାଧାରଣ ନିଜସ୍ୱ ସମ୍ବଳ ଅନୁସାରେ ସହଯୋଗର ହାତ ମଧ୍ୟ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ଯେକୌଣସି ସହୃଦୟ ବ୍ୟକ୍ତି ଯଦି ତାଙ୍କ ସମ୍ବଳ ଅନୁସାରେ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି ତେବେ 8917321496 ଏବଂ 9861547614 ନମ୍ବରରେ ଯୋଗାଯୋଗ କରନ୍ତୁ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଅବିନାଶ ମହାନ୍ତିଙ୍କ ରିପୋର୍ଟ ଆମ ଟିଭି। ଆଜ୍ଞା ଦେଖନ୍ତୁ ଆମ ଗାଁ ସାଇଡ୍ ପଇସା ଲୋକ ସିଏ ସବୁବେଳେ ଆମେ ଦେଖୁଛେ ସେମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ଯେ ଏମିତି ଯେ ପିଲାଟାର ନାକରେ କୌଣସି କ'ଣ ରୋଗ ହେଲା ସେଇଟା ମୁରୁଡ଼ା ହସ୍ପିଟାଲରେ ବି ଜାଣିପାରିଲେନି। ତାଙ୍କୁ ବାରିପଦା ଏଫଆଇଆର୍ କରିଦେଲେ, ବାରିପଦା ଯଦି ଏଫଆଇଆର୍ କରିଦେଲେ ବାରିପଦାରେ ବି ଜାଣିପାରିଲେନି, ତ କଟକ ଏଫଆଇଆର୍ କଲେ କ'ଣ। ଆଜ୍ଞା ତାଙ୍କ ଘରେ କୌଣସି ମାନେ ସୁବିଧା ନାହିଁ ସେରକମ ଯେ ପିଲାଟାକୁ ଭଲ କରିବା ପାଇଁ। ଆଉ ଇଏ ତା ବାପା ହ୍ୟାଣ୍ଡିକେପ୍, ସେ ଏଇଠୁ ସେଠୁ କାମ କରିକିରି ଚଳୁଛି, ଯଦି ଚଳୁଛି ସେ ଆକୁ ତାକୁ ବହୁତ ସାହାଯ୍ୟ ବି ମାଗୁଛି। ଯଦି ଗଭର୍ଣ୍ଣମେଣ୍ଟ କିଛି ପିଲାଙ୍କ ପ୍ରତି ଯଦି କିଛି ସାହାଯ୍ୟ କରିଥାନ୍ତା ଆମେ ବି ଭଲ ହୋଇଥାନ୍ତେ, ସେମାନେ ବି ଭଲ ରହିଥାନ୍ତେ ପିଲା ଛୁଆ ଧରିକିରି, ଆଉ ଖର୍ଚ୍ଚ ବି କିଛି ତାଙ୍କର ବଞ୍ଚିଯାଇଥାନ୍ତା। ପାରିବୁନାହାନ୍ତି ଏକରେ ଖର୍ଚ୍ଚ କରି, ଦ୍ୱିତୀୟରେ ଗଭର୍ଣ୍ଣମେଣ୍ଟ ଯାହା ସାହାଯ୍ୟ କରିଥିଲେ ଭଲ ହୁଅନ୍ତା ଟିକେ। ଆଉ ପିଲାର ରୋଗ ତ ଦେଖେଇଲେ ଛୋଟବେଳୁ ଏମିତି ହେଇଥିଲା, ତ ମୁରୁଡ଼ା ନେଇଥିଲେ ଏଠି ହସ୍ପିଟାଲ ପାଖରେ, ସେଠି ନେଇଗଲେ ସେଠି କିଛି ଚିହ୍ନି ପାରିଲେନି, ବାରିପଦା ପଠେଇଲେ, ବାରିପଦାରେ ବି ସେରକମ କିଛି କହିଲେନି। ତ ତାପରେ ଏବେ କହୁଛନ୍ତି କଟକ ନେଇଯିବା ପାଇଁ, ବର୍ତ୍ତମାନ ପଇସା ପତ୍ର ନାହିଁ ଘରେ ଖାଇବା ପାଇଁ, ସେରକମ ଚଳିବା ପାଇଁ ବହୁତ କଷ୍ଟ। ତ ପିଲାଟାକୁ କେରକମ ନେଇକି ନା ଯିବି, ସରକାର ପାଖରୁ ସାହାଯ୍ୟ ମାଗିବା ପାଇଁ ଚେଷ୍ଟା କରୁଛି, ତ ସରକାର କିଛି ସାହାଯ୍ୟ ମୋତେ ଦେଲେ ମୁଁ ଛୁଆଟାକୁ ଭଲ କରିକି ଆଣିବି। ମୁଁ ବି ଗୋଟେ ହ୍ୟାଣ୍ଡିକେପ୍, ମୋ ପାଖରେ ବର୍ତ୍ତମାନ ଚଳିବା ପାଇଁ ଘରେ ମୋର ଇଏ ନାହିଁ, ତ ତେଣୁକରି ସରକାର ପାଖରୁ ସାହାଯ୍ୟ ମୁଁ ପାଇଲେ ମୁଁ ନେଇକିନା ଛୁଆଟାକୁ ଭଲ କରି କେରକମ ଆଣିବି। ଫୁଲ ଚାଙ୍ଗୁଡ଼ି ଗୋଟେ କରୁଥିଲେ, ସେଇଟା ବି ବର୍ତ୍ତମାନ ଇଏ କରିପାରୁନି, ଛୁଆ ପାଇଁ ତ ବହୁତ ଟେନସନ୍, ରାତି ସାରା ଶୋଇ ହେଉନି, ତ ବର୍ତ୍ତମାନ ସେ ଛୁଆଟାକୁ ବେଶୀ ଟେନସନ୍, ଛୁଆଟାକୁ କେମିତି ଆମକୁ ଭଲ କରିବୁ। ପିଲାର ଜନ୍ମଦାୟକ ଏମିତି କହିଲେ ଆଉ ନେଇକି ଗଲି, ବାରିପଦାକୁ ନେଇକି ଯିବା ପାଇଁ କହିଲେ, ବାରିପଦାର ବି ଭଲ ହେଲାନି, ଆଉ କ'ଣ କରିବା। ଏବେ ତ କହୁଛନ୍ତି କଟକ ନେଇଯିବା ପାଇଁ, ଆମର ତ ଖାଇବା ପାଇଁ ତ ନାହିଁ, ଆଉ କ'ଣ ପାଇଁକି ନେଇକି ଯିବା, ଯେ ପଇସା କେଉଁଠୁ ପାଇବା। ତେଣୁ କହୁ ସରକାର ଆମକୁ ସାହାଯ୍ୟ ମିଳୁ, ହ୍ୟାଣ୍ଡିକେପ୍ ପିଲା ମୋର, ଫେର ପୁଣି ତା ପିଲା ଏମିତି କ'ଣ। ଆମ ପୁଅର ସେ ହ୍ୟାଣ୍ଡିକେପ୍ ହେଇଛି, ମାନେ ଗୋଡ଼ କାଟିଯାଇଛି, ତାର ବି ତ କେହି କିଛି ବୁଝାବୁଝି କଲେନି, ଆଉ କେଉଁଠୁ ଏତେ ଟଙ୍କା ପାଇବି, ଘରେ ଗୋଟେ ଖାଇତେ ତ ଜାନା ନାହିଁ, ଆଉ କେଉଁଠୁ ପାଇବି। ଆଜ୍ଞା ଏଇ ପରିସ୍ଥିତିରେ ଆଉ କ'ଣ କରିବି, ଏ ପିଲା ବି ତ ସେମିତି, ଯାହା ସାହାଯ୍ୟ ଦେବେ ଏଇ ପିଲାଟା ଯେମିତି ଭଲ, ଆଉ କ'ଣ କରିବି। ମୁଁ ଓଡ଼ିଆ, ମୋ ମାଟି ବି ଓଡ଼ିଆ, ଆମେ ବି ଓଡ଼ିଆ, ଆମ ସଭିଙ୍କ ପ୍ରିୟ ଆମ ବି ଓଡ଼ିଆ। ଆପଣ ଦେଖୁଛନ୍ତି ଆମ ଟିଭି।